ସାଙ୍ଗ ମନେ ଫାଇଲ ନା 5G ନେଟୱର୍କ ଖୋଜୁଛୁ କାନେ 5G ଅନଲିମିଟେଡ ଜୟ ଜଗନ୍ନାଥ ପବିତ୍ର ରଥଯାତ୍ରାର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଆପଣମାନଙ୍କୁ ପ୍ରଭୁ ଜଗନ୍ନାଥ ସବୁବେଳେ ଖୁସିରେ ରଖନ୍ତୁ ଭଲ ରଖନ୍ତୁ ଆଉ ଆପଣମାନେ ମୋ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ ତ ଆଜି ରଥଯାତ୍ରା ଉପଲକ୍ଷେ ମୁଁ ବହୁତ ଜଲ୍ଦି ଉଠିନି ଲେଟ୍ରେ ଉଠିଛି ଜଲ୍ଦି ଉଠିଥିଲି ସକାଳ 6ଟାରେ ଉଠିଲି ତାପରେ ପୁଣି ଶୋଇପଡ଼ିଲି ଆଉ ଏବେ ବହୁତ ଲେଟ୍ ହେଇଗଲାଣି ତ ପ୍ରଥମେ ମୁଁ ଯାଉଛି ଗାଧେଇବି ଗାଧେଇକି ଠାକୁରଙ୍କୁ ଟିକେ ପୂଜା କରିବି ବହୁତ ସାରା ଜିନିଷ କରିବାର ଅଛି ଆଜି ଭାବୁଛି ମୁଁ ନିରାମିଷ ମାନେ ବିନା ପିଆଜ ରସୁଣର ସବୁ ଜିନିଷ ଖାଇବି ଆଉ ଇଚ୍ଛା ଥିଲା ଯିବା ପାଇଁ ପୁରୀ ଦେଖିବା ପାଇଁ ଯାତ୍ରା କିନ୍ତୁ ଏତେ ଭିଡ଼ରେ ଆଉ ଏତେ ଖରାରେ ମୁଁ କେମିତି ଯିବି ଭାବି ଭାବିକା ରହିଗଲି ଆଉ ଯାଇପାରିଲିନି ମୁଁ ଛୋଟବେଳେ ଯାଇଥିଲି ବୋଧେ ରଥଯାତ୍ରା ଦେଖିବା ପାଇଁ କି କେବେ ଯାଇନି ମନେ ପଡ଼ୁନି ମୋର ଘରେ ପଚାରିଲେ ଜଣାପଡ଼ିବ ତ ଆଜି ଦିନ ସାରା କ'ଣ କ'ଣ ସବୁ ହେବ ଆପଣମାନେ ଯୋଡ଼ି ହେଇକି ରହିଲେ ଜାଣିପାରିବେ ମୁଁ ଯାଉଛି ପ୍ରଥମେ ମୁଁ ଯାଉଛି କିଚେନ୍ରେ ଟିକେ କାମ ଅଛି କିଚେନ୍ କାମ ସାରିବି ତାପରେ ଯିବି ଗାଧେଇବା ପାଇଁ ଗାଧେଇକି ଆସିଲା ପରେ ପୁଣି କ'ଣ କ'ଣ ହେଉଛି ଆପଣମାନଙ୍କୁ ଦେଖିବି ଓକେ କାଳିଆ ମୁଁ ପଠେଇଛି ସେଇଠୁ ଫୁଲ ଚୋରି କରିକି ଆଣିବାକୁ ଚୋରି ନୁହେଁ ସେଠୁ ଆଣିକି ପୂଜା ବି କରିହେବ ଫ୍ରେଣ୍ଡସ୍ ମୁଁ ଗାଧେଇକି ପଳାଇ ଆସିଲି ଆଉ ଟିକେ ସନସ୍କ୍ରିନ୍ ଲିପ୍ବାମ୍ ଲଗାଇ ଦେଇଛି କାଳିଆକୁ ପଠେଇଛି ଫୁଲ ଆଣିବା ପାଇଁ ଆଣିଲୁ ତ କାଳୁକୁ ପଠେଇଥିଲି ଫୁଲ ଆଣିବା ପାଇଁ ତଳୁ ପୂଜା କରିବା ପାଇଁ ସେଥିପାଇଁ ୱେଟ୍ କରିଛି ଆସିଗଲାଣି ସେ ଆଉ ଏବେ ଯାଉଛି ମୁଁ ଟିକେ ପୂଜା କରିବି ତାପରେ ଯାହା ହେବ ହାପି ରଥଯାତ୍ରା ବାବୁ ହାପି ରଥଯାତ୍ରା ମୁଁ ଧନ୍ୟ ହାପି ରଥଯାତ୍ରା ହାପି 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 ରଥଯାତ୍ରା ହାପି ରଥଯାତ୍ରା ତମ ଆଖିରୁ ପୁଣି ପାଣି ବାହାରିଲାଣି ସେ ଯେଉଁ ଲଗେଇଥିଲି ସେ ପୁରା ମରିଗଲା ଏଇଟା ଆଉ ଏଇଟା ଟିକେ ବଞ୍ଚିଛି ଯେତେବେଳେ ଗଛ କିଣିକି ଆଣୁଛି ବଞ୍ଚଉଛି ଏଇଠି ଟିକେ ଲାଇଟ୍ ପାଇଲେ ବଞ୍ଚିପାରେ କାଳନ୍ଦି ବର୍ତ୍ତମାନ ଫୁଲ ନେଇକି ପଳେଇ ଆସିଛନ୍ତି କେତିକି ଫୁଲ ଆଣିଛ ତମେ ଏତିକି ଫୁଲ ଆଣିଲ ହଉ ଧନ୍ୟବାଦ ତମକୁ ପୂଜା କରାହବ ନା ସାଙ୍ଗମାନେ ମୁଁ ଠାକୁରଙ୍କୁ ପୋଛାପୋଛି କରିଦେଇଛି ଆଉ ନିଜେ ବି ରେଡ଼ି ହେଇଯାଇଛି ମୁଁ ରଥଯାତ୍ରା ପାଇଁ ଏଇ ଡ୍ରେସ୍ଟା ଆଣିଥିଲି ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଆପଣମାନେ କହିବେ କେମିତି ଲାଗୁଛି ଜଗାର ପୂଜା ସରିଗଲା ଆଜି ଜଗାର ଯାତ୍ରା ତ ବହୁତ ଭଲ ଫିଲ୍ ହେଉଛି ଆଜି ଛୋଟବେଳୁ ହିଁ ଗୋଟେ ଅଲଗା ପ୍ରକାର ଫିଲିଙ୍ଗସ୍ ଆସେ ରଥଯାତ୍ରା ଶୁଣିଲେ ଆଉ ଛୁଆବେଳେ ରଥ ଟାଣିବାକୁ ବି ଯାଏ ମୁଁ ଘର ପାଖରେ ଯେଉଁଠି ରଥଯାତ୍ରା ହୁଏ କିନ୍ତୁ ଏବେ ତ ଆଉ ସେ ସୁଯୋଗ ମିଳୁନି ବାହାରେ ରହିଲା ପରଠୁ ସେସବୁ ଧୀରେ ଧୀରେ ସବୁକିଛି ଭୁଲି ହେଇଯାଉଛି କିନ୍ତୁ ଏ ଭିତରେ ବି ଆମକୁ ଖୁସି ଖୋଜିବାକୁ ପଡ଼ିବ ସବୁ ଜିନିଷକୁ ସେଲିବ୍ରେଟ୍ କରିବାକୁ ପଡ଼ିବ ଆଉ ଏଇଟା ହେଉଛି ସବୁଠୁ ବଡ଼ ଫେଷ୍ଟିଭାଲ୍ ଯେହେତୁ ଆମକୁ ଯେଉଁ ଉପାୟରେ ହଉ ପଛେ ତାକୁ ମନେଇବା କଥା ନିହାତି ଘରେ ତ ପିଠାପଣା ସବୁକିଛି ହୁଏ ଆଉ ବହୁତ ଖୁସି ଲାଗେ ଏବେ ମୁଁ ତ ଏକା ଅଛି ଏବେ ଯାଉଛି କ'ଣ ଟିକେ ବନେଇବି ଖାଦ୍ୟ ପ୍ରସ୍ତୁତ କରିବି ତ ଆସନ୍ତୁ ମୋ ସହିତ ଯୋଡ଼ିକି ରୁହନ୍ତୁ ଆଉ ଆସନ୍ତୁ ଖାଦ୍ୟ ଟିକେ ପ୍ରସ୍ତୁତ କରିବା କାଳୁ ଏଠି ଭାତ ଖାଉଛି ପଖାଳ ଭାତ ଆଳୁ ଭଜା ଆମ୍ବ ମିକ୍ସଚର କେସ ଲାଗ ରହା ହେ କାଳୁ ହାପି ରଥଯାତ୍ରା ଆଜି ତୋ ଯାତ୍ରା ତୁ ଏଠି କ'ଣ ପଖାଳ ଖାଉଛୁ ପଖାଳ ଉଷୁନା ଭାତ ସବୁ ଖାଉଛୁ ଆରେ ତୋର ପରା ଆଜି ଯାତ୍ରା ଲକ୍ଷ ଲକ୍ଷ ଭକ୍ତଙ୍କର ଭିଡ଼ କିନ୍ତୁ କାଳିଆ ଏଠି ଲୁଚିକି ଗୁପ୍ତ କୋଠରୀରେ ପଖାଳ ଖାଉଛନ୍ତି ଟାଇମ୍ ହଉ ହଉ ଠିକ୍ ଅଛି ସାଙ୍ଗମାନେ ଆଜି ମୁଁ ବନାଉଛି ଦଲିଆ ହାଲୁଆ
तो दलिया को प्रथम घी भाजी देली तापर क्षीर दे देली तापर भल भाव मिसेकी आलमंड काटिकी पकेली तापर मीठा पाई गुड़ पकेली जेहेतु मु चीनी खाइबाकू चाहूनी तापर ताकू टिके पानी देकी घोड़े देली एबे प्रस्तुत हो गला अमर स्वादिष्ट दलिया देखंतु पूजा तो सरीगला एबे आसंतु टिके खाइकी निजकू शांति करदबा पेट पूजा करदबा तो प्रथम टिके आपण माने खाइ दियंतु खाइबी आई जा भाग्य भल भजा हो जाइया खाइला यहाँ हो जा भाग्य भल ना बर्तमान यहाँ बसी कालिया कही दी तीन टा सीटी आसला बंद करदेबू कालिया बंद करनी कि लगि जा दल गुड़ा टे पड़ जाइए आउ गैस भी सरी जापर आ कि बन भी पारि इतनी खाई मत रुक पड़ो मुझी अरुआ भात डालमा यह सब किसी गोटे बनईबी कि किसी बन हेन इतनी ही खाइबी गुड इवनिंग एवरीवन बाहर पागटा बहुत सुंदर लगुच छुआ मैंने खेलु पवन भी बढ़िया हो गुड इवनिंग एवरीवन मुझे सोई उठिली सोई मैंने एमती गड़पड़ हो मोबाइल वीडियो एडिटिंग कली तापर उठिकी संगे संगे मतलब चा पीवा की इच्छा है रोसे घर को पलैली आ क्षीर में पा मिसेक डायरेक्ट गैस पर बसला पर गैस लगे बड़क गैस ही जलूनी कहीं गैस तो ना मो माइंड रे किंतु ना से पूरा भूली जाइए तो चा पीवर जो स्वप्नटा से स्वप्न रहीगला पुणी आसली आणिकी से जो हलवा अच्छी खाइबी संग माने बसी बसी भाबिन जे कौन करिवे मार्केट टिके जेबा को भाबुथली किंतु जेबिनी ए पाखा मार्केट को ही जेबी ठीक काई के ठेकुआ रो कालु रंगर जाउछु ठेकुआ रो कोबीपत्र सज जाइछि तो तारा निहाते नै के आसब पड़िबो त आपन मन जे जेबा पे डिटेशन त जल्दी पड़े आसो कोबीपत्र एठे नाही चल आगु चल सांग मैंने जो कहते नेट आसुन एक्चुअली नेट सरी जाइला से आसुन तो बर्तमान रिचार्जटे करवाई मुझे खोजुची कहीं आहरी गुपचुप खाइबू तो फोन पे रे मैंने पेमेंट करार अच्छे क्या तो जमारू ना तो नेट आमको दरकार से भाई नेट देदेले होगा एवं कौटू नेट आणवि तो से आम बुलूचु 5G नेटवर्क खोजुचु कहीं 5G अनलिमिटेड तो 5G कौटि आसे कौटी आसुनी मैंने ये मोबाइलटा अच्छे ये 5G आसे सेपट को होगा 4G हो जाए तो मैंने नेटवर्क कौ भाया देखते भुवनेश्वर में भी 5G ठीक से हो पारे तो सब आड़े बोधे मैंने ये तो नेटवर्क एति टाइम एमती कौन हो मत आश्चर्य लगुच गोटे भिडटे अपलोड करी भिडटे भी अपलोड है एवं रिचार्ज भी करदे आम जाऊ गुपचुप खाइबापी अन् कालिया डिमांड गुपचुप चलंतु आज तो यात्रा ना ताको गुपचुप दबा को तो पड़ो सांग मैंने फाइनाली घरे पहुँची गलु आउपर ठेकुआ को ओट्स भी देली जो ओट्स मुझे आनी बहुत रागिकी कौन पर जानी तो फ्रेंड्स आज ब्लॉग जब आपको भल लगी लाइक शेयर सब्सक्राइब सब करदे लास्ट्रे मो मुहर टे जत्न नेली पिलअप मास्क लगे शोपड़ी बाय बाय गुड नाइट।